ଗାଁଠୁ ସହର, ଧନୀଠୁ ଗରିବ, ଦେବାଳୟରୁ ଭୋଜନାଳୟ, ଏପରିକି ଭଗବାନଙ୍କ ଠାରୁ ଭକ୍ତ, ସମସ୍ତଙ୍କର ପ୍ରିୟ ପଖାଳ। ଜଗନ୍ନାଥଙ୍କର ପ୍ରିୟ ଟଙ୍କତାରାଣୀ ଏକ ଜ୍ୱଳନ୍ତ ଉଦାହରଣ। ସେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ କିମ୍ବା ରାତ୍ର ଧୂପ ହେଉ, ଲାଗି ହୁଏ ପଖାଳ। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପଖାଳ ଦିବସରେ ଆମେ ପଖାଳ ଆଉ ତା ସାଙ୍ଗେ ଯେଉଁ ସଜ ପାଗ ହେଇଛି ଖାଇକି ଟିକେ ମଜା ଉଠେଇବା। ଚୁନା ମାଛ ମୋର ପ୍ରିୟ, ତେଣୁ ମୁଁ ଫାଷ୍ଟ ଚୁନା ମାଛ ଖାଉଛି। ବଢ଼ିଆ ହେଇଛି। ୱେଲକମ୍ ଟୁ ନମିତାସ୍ କ୍ରିଏସନ୍। ଆଜି ପଖାଳ ଦିବସ, ମାର୍ଚ୍ଚ 20। ବାର ବି ବହୁତ ବଢ଼ିଆ ପଡ଼ିଛି ବୁଧବାର, ତେଣୁ ପଖାଳ ସାଙ୍ଗରେ ଯାହା ସବୁ ଦରକାର ମୁଁ ସେଗୁଡ଼ାକ ତିଆରି କରୁଛି। ସାଧାରଣତଃ ଯାହା ବୁଝାବୁଝି କରିବି, କିନ୍ତୁ ମାଛର ବହୁତ ପ୍ରକାର ଆଇଟମ୍ ମୁଁ କରୁଛି। ମାଛ ଭଜା ଉପରେ ମିଳିଗଲା, ଅଜ୍ଞା ବଡ଼ ମାଛ ଭଜା, ତା ସାଙ୍ଗକୁ ମଞ୍ଜି ଭଜା, ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ପଖାଳ ଖିଆଯାଏ, କିନ୍ତୁ ଭିନ୍ନ ନାମରେ। ଆସାମରେ ପୋଇତା ଭାତ, ଛତିଶଗଡ଼ରେ ବୋରେ ଭାତ, ଝାଡ଼ଖଣ୍ଡ ବିହାରରେ ମାରା ଆଉ ପନ୍ ଭାତ, ଆଉ ପଶ୍ଚିମବଙ୍ଗରେ ପାନ୍ତା ଭାତ, ଏପରିକି କାଶ୍ମୀରର ଗ୍ରୀଷ୍ମ ଦିନେ ଲୋକେ ପାନ୍ଥ ଭାତ ଖାଇବାକୁ ପସନ୍ଦ କରନ୍ତି। ଫ୍ରେଶ୍ ମହୁରାଡ଼ି ମାଛ ଆଜି ମୋତେ ମିଳିଗଲା। ମୁଁ ମହୁରାଡ଼ି ମାଛର ତରକାରୀ କରିଛି, ଆଉ ଏଇଟା ପଖାଳ ସାଙ୍ଗରେ ବହୁତ ଭଲ ଲାଗେ। ମୋର ବହୁତ ଦିନର ଇଚ୍ଛା ଥିଲା ଯେ ମହୁରାଡ଼ି ତରକାରୀ କରିବି। ଆଜି ଯେହେତୁ ପଖାଳ ଭାତ ଜମିବ, ତାରି ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିବ। ମୋର ମହୁରାଡ଼ି ଚଟଚଡ଼ି ହେଇଗଲାଣି, ଏଇଟାକୁ ଆମେ ଏବେ କାଢ଼ିଦେବା। ଏଇ ରେସିପିଟି ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପଖାଳ ସାଙ୍ଗରେ ଟମାଟୋ ପୋଡ଼ା ବହୁତ ଭଲ ଲାଗେ, ସେଥିପାଇଁ ମୁଁ 2 ଟମାଟୋକୁ ଭଲ ଭାବରେ ପୋଡ଼ି ଦେଇଛି। ତା ସାଙ୍ଗରେ ଚୋପା ଛଡ଼େଇକିରି ତା ଦେହରେ କଞ୍ଚା ଲଙ୍କା, ପିଆଜ, ଲୁଣ ସବୁ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ଦଳିକିରି ରଖିବା। ଟମାଟୋ ପୋଡ଼ା ଆଳୁ ଚକଟା, ତା ସାଙ୍ଗରେ ବଡ଼ି ଚୁଡ଼ା, ପଖାଳକୁ ଲାଗେ ଭାରି ବଢ଼ିଆ। କରୋନା ଟାଇମ୍ରେ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ତୋରାଣୀରେ ବହୁ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଭିଟାମିନ୍ B12, କ୍ୟାଲସିୟମ୍, ଆଇରନ୍ ପ୍ରଭୃତି ରହିଛି। ଏମିତି ବି ଖରାଦିନେ ଯଦି ଆମ ବଡ଼ି ଡିହାଇଡ୍ରେଟେଡ଼୍ ହେଇଯାଏ, ଆମେ ଏଇ ତୋରାଣୀ ଖାଇଲେ ଆମ ବଡ଼ି ହାଇଡ୍ରେଟେଡ଼୍ ହେଇଯାଏ, ତେଣୁ ଏଇଟା ଦେହ ପାଇଁ ସୁସ୍ଥ ଏବଂ ପେଟ ମଧ୍ୟ ଥଣ୍ଡା ରଖିଥାଏ। ସେଥିପାଇଁ ଖରାଦିନେ ପଞ୍ଚତାରକା ହୋଟେଲମାନଙ୍କରେ ବିଶ୍ୱରୁ ଆସିଥିବା ଅତିଥିମାନଙ୍କୁ ଆକୃଷ୍ଟ କରିବା ପାଇଁ ଛୁଙ୍କା ପଖାଳ ସହିତ ବିଭିନ୍ନ ପ୍ରକାରର ଆଇଟମ୍ କରାଯାଉଛି। ପଖାଳର ଏହି ସ୍ୱାଦ ଓ ଉପକାରିତା ଜାଣିବା ପରେ ବିଶ୍ୱର କୋଣ ଅନୁକୋଣରୁ ଏହାର ଚାହିଦା ବଢ଼ିବାରେ ଲାଗିଲାଣି। ଆଜିର ଏହି ପଖାଳ ଦିବସରେ ଘରେ ହେଉ ବା ପଞ୍ଚତାରକା ହୋଟେଲରେ ହେଉ, ସବୁଠି ପଖାଳ କଂସାର ମଜା ନିଆଯାଉଛି। କି ଶାନ୍ତି! ଓହୋ, ପଖାଳ ପସରା ଆଜି ଜମିଲା ବହୁତ।